ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଭାଗ୍ୟରେଖା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ମୋହିନୀ ଆଦର୍ଶର ସତ ସମସ୍ତଙ୍କ ସାମ୍ନାକୁ ନେଇ ଆସିବା ପାଇଁ ବହୁତ ଚେଷ୍ଟା କରୁଥିବ ଆଉ ତାଙ୍କ ବିଜନେସ୍ରେ ସେ ଆଦର୍ଶକୁ ବାଦ୍ ଦେବା ପାଇଁ, ତା ପୁଅ ଅର୍ଜୁନକୁ ଏଣ୍ଟ୍ରି କରିବା ପାଇଁ ବହୁତ ଚେଷ୍ଟା କରୁଥିବ। ସେ ତା ବାପା ଆଉ ତା ଭାଇ ଭାଉଜକୁ ବହୁତ ଧମକଉଥିବ। କହିବ କି, ବାବା, ତମେ ତ ଜାଣିଛ ଡିସିସନ୍ କ'ଣ ଅଛି, ଆଉ ମୁଁ ବା କ'ଣ କରିପାରିବି? ଆଉ ଆଦର୍ଶ ଟୋଟାଲି ବି ସେ ଅଫିସରେ ଏଣ୍ଟ୍ରି କରିବ ନାହିଁ ଆଉ ଏସବୁ ହେଉଛି ଅର୍ଜୁନର ଆଉ ଅର୍ଜୁନ ପାଇବାର ହକ୍ ଅଛି। ଶୁଭ୍ରା ବି ଆଶ୍ଚର୍ଯ୍ୟ ହେଇଯାଉଥିବ, ସମସ୍ତେ, ଭାଗ୍ୟ ବି ଆଶ୍ଚର୍ଯ୍ୟ ହେଇଯାଉଥିବେ। ଆଦର୍ଶ କହିବ, ଏସବୁ କ'ଣ ଜେଜେ? ଏମିତି ତ ହେବା କଥା ନୁହେଁ। ଆଉ ପିଇସି ଏସବୁ କ'ଣ କହିଯାଉଛନ୍ତି? ସେଇ ଟାଇମ୍ରେ ସନ୍ଧ୍ୟା ବି ବହୁତ କାନ୍ଦୁଥିବେ, ମନ ଦୁଃଖ କରୁଥିବ। ସେଇ ଟାଇମ୍ରେ ମୋହିନୀ ଯାଇକି ସନ୍ଧ୍ୟାକୁ କହିବ, ଏସବୁ କ'ଣ ଭାଉଜ? ତମେ ତ ମୋତେ କହିଥିଲ ନା? ସନ୍ଧ୍ୟା କହିବେ ଯେ, ମୋହିନୀ, ପ୍ଲିଜ୍ ଏସବୁ ବନ୍ଦ କର, ମୋତେ ବହୁତ କଷ୍ଟ ହେଉଛି। ତମେ ତ ଯାହା ଚାହୁଁଛ ସେଇଆ ହେଉଛି। ମୋହିନୀ କହିବ, ବାପା, ତମର କଥା କ'ଣ? ଆଦର୍ଶ ସେଇଠୁ ଜେଜେ ପାଖକୁ ଯାଇ କହିବ, ଜେଜେ, ଏସବୁ ପିଇସି କ'ଣ କହିଯାଉଛନ୍ତି? ମୁଁ ଆଉ ଅଫିସ୍ ଯିବିନି, ଏସବୁ କ'ଣ ତମ ନିଷ୍ପତ୍ତି? ଜେଜେ କହିବେ, ହଁ, ଏସବୁ ମୋ ନିଷ୍ପତ୍ତି। ବାଧ୍ୟବାଧକତାରେ ଜେଜେ ତ ସବୁ ରାଜି ହେଇଛନ୍ତି। ମୋହିନୀ ବହୁତ ଖୁସି ହେଇଯାଉଥିବ କି ଆଦର୍ଶ ଅଫିସ୍ ଯିବନି ବୋଲି। ସେଇ ଟାଇମ୍ରେ ଶୁଭ୍ରା ଓ ଭାଗ୍ୟ ବହୁତ ରାଗି ଯାଉଥିବେ। ଆଦର୍ଶ ବହୁତ ଭାଙ୍ଗି ପଡ଼ୁଥିବ, ଜେଜେ ବି ବହୁତ ଭାଙ୍ଗି ପଡ଼ୁଥିବେ।